ଜଣଙ୍କ ସହିତ ପ୍ରଥମ ଥର ଦେଖା ହେଲା। ପୁଣି ଲୁଚି ଲୁଚି ତାକୁ ଦେଖିବାକୁ ଇଚ୍ଛା ହେଲା। ଦେଖୁ ଦେଖୁ ସେ ଭାରି ଭଲ ଲାଗିଲା। ହେଲେ କ'ଣ କରିବି, ଭଲ ପାଇବାଟା ଏକତରଫା ହେଉଥିଲା। ତାକୁ ମୁହଁ ଖୋଲି ଭଲ ପାଏ ବୋଲି କହିବି ଆଉ ସାହସ ହେଉନଥିଲା। ଲାଗୁଥିଲା ସେ ବି ଟିକେ ଟିକେ ପସନ୍ଦ କରୁଥିଲା। କେଜାଣି କାହାକୁ ଡରୁଥିଲା। ଏମିତିରେ କିଛି ଦିନ ବିତି ଯାଇଥିଲା। ଦିନେ ଅଚାନକ ତାହାର ଫୋନ୍ କଲ୍ ଆସିଲା। ମ୍ୟାରେଜ୍ କରିବୁ? ଡାଇରେକ୍ଟ ପଚାରିଲା। କ'ଣ କହିଲା ବାରମ୍ବାର ଭାବୁଥିଲି, ଆଉ ବିଶ୍ୱାସ ହେଉନଥିଲା। ଖୁସିରେ ହଁ କହିଦେଲି। ପୁଣି କିଛି ଦିନ ରାତିରେ ତ ମୋତେ ସେଇ କଥା ଭାବି ନିଦ ହେଉନଥିଲା। ଭାରି ସୁନ୍ଦର ଆମ ସମ୍ପର୍କ ଗଢ଼ି ଉଠିଲା। ଅଚାନକ ଫୋନ୍ କଲ୍ ସବୁ ବନ୍ଦ ହେଇଗଲା। କାରଣ ଖୋଜୁ ଖୋଜୁ ଜାଣିଲେ କି ମ୍ୟାରେଜ୍ 2 ମାସ ପରେ। ଆଉ ସେ ଝିଅ ସହିତ ସେ ବି କଥା ହେଉଥିଲା। ଆଉ ସେଦିନ ଏ ହୃଦୟଟା ଭାରି ଚିତ୍କାର କଲା। ସେତେବେଳେ ସେ ମରିଯାଇଥିଲା, ସରିଯାଇଥିଲା ଆଉ ହାରି ଯାଇଥିଲା।